ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଆପଣମାନଙ୍କର ମୁନା। ଆଜିର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜ୍ଞା, ଦଶହରା ଆଜି, ଚାଲନ୍ତୁ ମେଢ଼ ବୁଲିଯିବା। ଯାଉ ଯାଉ ବାଟରେ ତେଲ ସରିଗଲା। ତେଲ ଟିକେ ପକେଇ ଦେଇକି ଟିକେ ଗହଣା ଦୋକାନରେ କାମ ଥିଲା, ଗହଣା ଦୋକାନରେ ପହଞ୍ଚି ଗଲୁ। ଗହଣା ଦୋକାନରେ ପହଞ୍ଚି ଗଲା ପରେ ସେ ତାର ଭିତରକୁ ପଳେଇଲା କାମ କରିବା ପାଇଁ। ଇଏ ଗୋଟେ ଥଣ୍ଡା ପାଇଯାଇଛି, ଖାଲି କହୁଛି, "ମୋତେ ଖୋଲିକି ଦେ, ମୁଁ ପିଇବି। ମୋତେ ଖୋଲିକି ଦେ, ମୁଁ ପିଇବି।" ସିଏ ତାର ଭିତରେ ବସିଛି। ବାବା ତାର ପୂଜା ହେଇଥିଲା, ଭୋଗ ଖାଇ ଚାଲିଛନ୍ତି। ତାକୁ ଦେଖି ହସୁଛନ୍ତି। ସିଏ ଖାଲି କହୁଛି, "ଥଣ୍ଡା ଖୋଲି ଦେ।" ବାଧ୍ୟ ହେଇକି ଥଣ୍ଡା ଖୋଲି ଟିକେ ଦେଲି ତାକୁ। ଥଣ୍ଡା ହେଇଛି, ମନା କରିଥିଲା ଡକ୍ଟର ଥଣ୍ଡା ଦେବା ପାଇଁ, ତଥାପି ପିଇବ। ମୋ ଗାଡ଼ି ଆଜି ପୂଜା ହେଇଛି, ଆଜି ଦଶହରା ନା। ତାପରେ ସିଏ ତାର ବାଛି ଚାଲିଛି, କେଉଁଟା ତାର ପସନ୍ଦ ହେବ ସେ ନେବ। ତାର ଫାଇନାଲି ପସନ୍ଦ ହେଲା, ନେଇକି ଆମେ ବାହାରିଲୁ ଆଜ୍ଞା ମେଢ଼ ଟିକେ ଦେଖିବା ପାଇଁ। ଏଇ ଦଶହରା ମେଢ଼ ଟିକେ ନ ଦେଖିଲେ ହେବନି ଆଜ୍ଞା। ତାପରେ ମୋ ଝିଅ ତ ଗାଡ଼ି ଦେଖିଲେ ଖାଲି ଦୌଡ଼ିବ। ଆଉ ଫାଇନାଲି ଆମେ ଆମ ସାମପୁର ମେଢ଼ ପାଖରେ ପହଞ୍ଚିଗଲୁ। ସେ ଟୁଙ୍ଗୁ ଟୁଙ୍ଗୁ କରି ଆଗକୁ ଦୌଡ଼ି ଚାଲିଲା। ତା ପଛେ ପଛେ ଆମେ ପହଞ୍ଚିକି ଦେଖିଲୁ ମା ଦୁର୍ଗାଙ୍କୁ, ପୁରା ବିରାଜମାନ ହେଇଛି ପୁରା। କ'ଣ କହିବ, ଠାକୁରକୁ ଦେଖିଲେ ମନ ପୁରା ଉତ୍ଫୁଲ୍ଲ ହେଇଯାଏ। ଆଉ ଆମେ ସେଇଠି ଦେଖିକି କିଛି ସମୟ ରହିଲୁ। ତାପରେ ବାହାରେ ଗୋଟେ ଛୋଟ କୁନି ମେଳା ଗୋଟେ ପଡ଼ିଥିଲା। କୁନି ମେଳାରେ ପହଞ୍ଚିକି ହରେକ ମାଲ 10 ଟଙ୍କିଆ ସେ ତାର ବାଛିବାରେ ଲାଗିଗଲା। ଲୋକ ବି ଧୀରେ ଧୀରେ ଭିଡ଼ ହେବାରେ ଲାଗିଛନ୍ତି, ବହୁତ ଭିଡ଼ ଅଛି। ତାପରେ ମୁଁ ମୋ ଝିଅକୁ ତ ଧରିଛି, ତାକୁ ନେଇକି ଟିକେ ବଢ଼ିଆ ଗୋଟେ ମିନି ସୁଇମିଂ ପୁଲ୍ ହେଇଛି, ତାକୁ ଦେଖିବା ପାଇଁ ପଳେଇଲୁ। ବଢ଼ିଆ ହେଇଛି ଛୋଟ ପିଲା ଖେଳିବା ପାଇଁ। ଆଉ ତାପରେ ଫାଇନାଲ୍ ତାକୁ ଗୋଟେ ଖେଳନା ପସନ୍ଦ ହେଲା, ତାକୁ ନେଇକି ଆମେ ବାହାରି ଗଲୁ ଆମ ଷ୍ଟୁଡ଼ିଓ ଛକ ମେଢ଼। ଆମ ଘର ପାଖ ମେଢ଼ ଯେହେତୁ, ଆମେ ସେଇଠୁକୁ ପୁଣି ନଗଲେ ହେବ କି? ପହଞ୍ଚିଗଲୁ ଆମେ ଷ୍ଟୁଡ଼ିଓ ଛକ ମେଢ଼ରେ। ଷ୍ଟୁଡ଼ିଓ ଛକରେ ବି ପୁରା ଏ ବର୍ଷ ପ୍ରସେସନ୍ ପୁରା ବହୁତ ସୁନ୍ଦର କରିଛନ୍ତି। ବହୁତ ସୁନ୍ଦର ଠାକୁର ବି ତିଆରି ହେଇଛି ଏ ବର୍ଷ। ତାପରେ ଆଉ ଆମ କାମ ଆଉ କିଛି ତ ନାହିଁ। ଦଶହରା ମେଢ଼ ବୁଲିଲୁ, ଏଥର ଘରକୁ ଯିବୁ ଆଜ୍ଞା। ତାପରେ ବାହାରି ପଡ଼ିଲୁ। ଆଉ ଏ ବର୍ଷ ପାଇଁ ଦଶହରା ସରିଲା, ପୁଣି ଆର ବର୍ଷ ଦଶହରା। ଆଉ ଆମେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ ଆଜ୍ଞା। ଆଉ ଆପଣମାନେ ଦଶହରା ବୁଲିକି ଖୁସିରେ ରହିବେ ଘରେ।